ମଣିଷ କିଏ ଖରାପ କର୍ମ କରି ମଧ୍ୟ ଧନ ଉପାର୍ଜନ କରୁଛି, କି ଭଲ କର୍ମ କରି ମଧ୍ୟ ଧନ ଉପାର୍ଜନ କରୁଛି। ତ ଏଇଭଳି ଭାବରେ ଶ୍ଲୋକଟି ଅଛି। ଆଶାପାଶ ସତୀର୍ବଧା କାମକ୍ରୋଧ ପରାୟଣାଃ ଇହନ୍ତେ କାମଭୋଗାର୍ଥ ମନ୍ୟେ ନ୍ୟାର୍ଥ ସଞ୍ଚୟାନ୍ ଇଦ୍ ମଧ୍ୟ ମୟା ଲବ୍ଧ ମିମଂ ପ୍ରାପସ୍ୟୁ ମନୋରଥଂ ଇଦମସ୍ତିଦମପି ମେ ଭବିଷ୍ୟତି ପୁନର୍ଧନଂ। ନାନାଦି ଅନ୍ୟାୟ ଦ୍ୱାରା ଧନ ସଞ୍ଚୟ ଓ କାମ ଭୋଗରେ ମାତିଥାନ୍ତି। ଆଜି ଏତିକି ମିଳିଛି, କାଲି ଏତିକି ମିଳିବ, ଏତେ ବଢ଼ିବ, ପୂର୍ବ ଧନ ଏତେ ବଢ଼ିଛି। ଧନରେ ଇଚ୍ଛା କରି ଲୋଭବଶରେ ମଣିଷ ଅଧୋଗତି ପ୍ରାପ୍ତ ହୁଏ। ତ ସେଭଳି ଭାବରେ ପଦ ରହିଛି। ଧନ ସଞ୍ଚୟ ନିମିତ୍ତରେ ନାନା କୁକର୍ମ ମାନ କରି ଭୋଗ ବିଳାସର ନିମିତ୍ତ ବହୁ ଆଶାରେ ମୋହଗ୍ରସ୍ତ ଗୋଟିଏ ଦ୍ୱୀପେ ରାଜା ହେଲେ ଅନ୍ୟ ଦ୍ୱୀପକୁ ଆଶା କରେ। ପୁଣି ସେ ସପ୍ତଦ୍ୱୀପ ପାଇଁ ଆଶାରେ ପ୍ରାଣୀଙ୍କୁ ବଧେଇ ତହୁଁ ସେ ସରଗ ପାତାଳ ପାଇଣ ଆଶା ତା ପ୍ରବଳ। ସୁନ୍ଦରୀ ନାରୀ ଥିଲେ ତାର ଅନ୍ୟ ସୁନ୍ଦରୀ ଆଶା ଘର କାମ କ୍ରୋଧରେ ଆଶ୍ରୟ ନିଏ ଅନ୍ୟାୟ ଧନ ସଞ୍ଚୁଥାଏ। ଆଜି ତ ମିଳିଛି ଏବେ ତ କାଲି ମିଳିବ ଏ ବାଞ୍ଛିତ। ତ ମଣିଷର ଦୁଃଖ ରହିଛି। ଦୁଃଖର କାରଣ ହେଉଛି କାମନା। କାମନାର ବିନାଶ ହିଁ ଦୁଃଖର ବିନାଶ। ଜୟ ଜଗନ୍ନାଥ।